ଦର୍ଶକ ବନ୍ଧୁ ନମସ୍କାର, ଆସନ୍ତୁ ଆଜି ପ୍ରସ୍ତୁତ କରିବା ପୋଟଳ କୁର୍ମା। ଆଳୁ ପୋଟଳ କୁର୍ମା, କିନ୍ତୁ ଟିକେ ଡିଫରେଣ୍ଟ ଅନ୍ଦାଜରେ ଆମେ ଆଳୁକୁ ସେମିତି ଭାଜିବାନି, ଆଳୁକୁ ଷ୍ଟଫିଂ ଦେବା। ସେଥିପାଇଁ ଦେଖନ୍ତୁ, ବଡ଼ ସାଇଜର ପୋଟଳ ତାକୁ ଚୋପା ଛଡେଇକି ଏମିତି ପେଟ ଚିରିକି ତା ମଞ୍ଜି ସବୁ କାଢି ଦେଇଛି। ପ୍ରଥମେ ଆସନ୍ତୁ ଗ୍ରେଭି ପାଇଁ ମସଲା ପ୍ରସ୍ତୁତ କରିଦେବା। ପ୍ୟାନରେ ନେଇଯିବା ସୋରିଷ ତେଲ, ତେଲ ଗରମ ହେଇଗଲାଣି, ସେଥିରେ ନେଇଯିବା ପିଆଜ, ରସୁଣ, କିଛି ଅଦା, ଏବେ ଆସନ୍ତୁ ମସଲାରେ ମିଶେଇବା କିଛି ବାଦାମ ଏବଂ କିଛି କାଜୁ। ମିଶାଇ ଦିଅନ୍ତୁ କିଛି ଚପ୍ ଟମାଟୋ, ଆମର ପିଆଜ ଆଉ ଅଦା ରସୁଣ ଆଦି ସବୁ ଭାଜି ହେଇଗଲା, ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏକ୍ସେସ୍ ଅଏଲ୍ ପ୍ୟାନ୍ରେ ହିଁ ରହିଯିବ। ଏ ଦେଖନ୍ତୁ ବଳକା ତେଲ ରହିଗଲା। ଏଇ ବଳକା ତେଲରେ ଆସନ୍ତୁ ଆଡ୍ କରିବା ଆଉ କିଛି ଚପ୍ ଅନିଅନ୍ ବା କଟା ପିଆଜ, ପଟାଟୋ ଷ୍ଟଫିଂ ପାଇଁ କିଛି ଚପ୍ ଗ୍ରୀନ୍ ଚିଲି, ପିଆଜ ଆଉ ଲଙ୍କା ଭାଜି ହେଇଗଲା। ଆସନ୍ତୁ କିଛି ଗୁଣ୍ଡ ମସଲା ଆଡ୍ କରିବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଧନିଆ ପାଉଡର, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପତ୍ର ଟିକେ ଆଡ୍ କରିଦେବା ଏବଂ ସିଝେଇକି ରଖିଥିବା ଆଳୁ ଏଥିରେ ଆଡ୍ କରିବା। ଆଳୁକୁ ଏମିତି ଚକଟିକି ପକେଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା, ପଟାଟୋ ମାସରେ ତାକୁ ଭଲକି ମିଶେଇ ଦିଅନ୍ତୁ। ପଟାଟୋ ଷ୍ଟଫିଂ ଏବେ ରେଡି, ପ୍ଲେଟକୁ କାଢ଼ିଦେବା। ଏପଟେ ଆସନ୍ତୁ ମସଲା ଥଣ୍ଡା ହେଇଗଲାଣି, ତାକୁ ବାଟିଦେବା। ଆଳୁ ବି ଥଣ୍ଡା ହେଇଗଲାଣି, ଆସନ୍ତୁ ପୋଟଳରେ ଭରିଦେବା। ସବୁ ପୋଟଳରେ ଏବେ ପଟାଟୋ ଷ୍ଟଫ୍ ହେଇଗଲା। ଏବେ ଆସନ୍ତୁ ଷ୍ଟଫ୍ ପୋଟଳକୁ ଦେବା। କଡ଼ାଇରେ ନେଇଯାଆନ୍ତୁ ସୋରିଷ ତେଲ,
ସେହି ବଳକା ତେଲରେ ଆସନ୍ତୁ ସବୁ ଖାଡ଼ା ମସଲା ନେଇଯିବା, ସବୁ ଗରମ ମସଲା, ଇଲାଇଚି, ଡାଲଚିନି, ଲବଙ୍ଗ ଏସବୁ ଅଛି, ଖଣ୍ଡେ ଷ୍ଟାର ଆନିସ୍, ଆଉ ଇଏ ରହିଲା ଜାଇଫଳ ଖଣ୍ଡେ, ଜାଇଫଳକୁ ଟିକେ କୋରିକି ପକାଇଦେବା। ଏବେ ଆସନ୍ତୁ ଆଡ୍ କରିବା ବାଟିକି ରଖିଥିବା ମସଲା। ଯାହାରେ ବି ବହୁତ ସାରା ମସଲା ଅଛି, ଟିକେ ପାଣି ମିଶେଇକି ତାକୁ ବି ଆଡ୍ କରିଦେବା। ଏବେ ଆସନ୍ତୁ ଗୁଣ୍ଡ ମସଲା ସବୁ ଆଡ୍ କରିବା। ଏଗୁଡ଼ା ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡର, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ଟିକେ ହଳଦୀ ଗୁଣ୍ଡ ଆଡ୍ କରିଦେବା, ସ୍ୱାଦ ଅନୁସାରେ ଲୁଣ, ମସଲାରୁ ସବୁ ତେଲ ବାହାରି ଆସିଲା। ଆସନ୍ତୁ ଝୋଳ ପାଇଁ ପାଣି ନେଇଯିବା। ବେଶୀ ପାଣି ଦେବା ଦରକାର ନାହିଁ, ଆମର ପୋଟଳ ଭଜା ହେଇଯାଇଛି, ବାସ୍ ଏ ଝୋଳ ଟିକେ ଫୁଟିଲେ ଆମେ ପୋଟଳ ଆଡ୍ କରିବା। ଝୋଳ ଫୁଟିଲାଣି, ଏବେ ଆସନ୍ତୁ ପୋଟଳ ଆଡ୍ କରିଦେବା। କୁର୍ମା ରେଡି ହେଇଗଲାଣି, ଆସନ୍ତୁ ଧନିଆ ପତ୍ର ଆଡ୍ କରିଦେବା। ଦର୍ଶକ ବନ୍ଧୁ, ପଟାଟୋ ଷ୍ଟଫ୍ ପୋଟଳ କୁର୍ମା ଏବେ ରେଡି। ଆସନ୍ତୁ ପ୍ୟାକିଂ କରିବା, ଆଉ ଗରମା ଗରମ ଏନ୍ଜୟ କରିବା। ଦେଖନ୍ତୁ କୁର୍ମାର କଲର୍ କେତେ ସୁନ୍ଦର ଦିଶୁଛି। ଗାର୍ନିଶ କରିବା ଟିକେ ଧନିଆ ପତ୍ରରେ। ନିଅନ୍ତୁ, ପ୍ରସ୍ତୁତ ହେଇଗଲା ପଟାଟୋ ଷ୍ଟଫ୍ ପୋଟଳ କୁର୍ମା। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।